तेब आलोचना करिबा द्वितीय प्रसंग उपरे तेब गोटे पटे रही जल संकट अनेपटे कृषि विभाग सहयोग जो असहयोग जो कृषि प्रभावित होभली अभियोग आसी जाजपुर जिला रसलपुर तेब रसलपुर एभली अभियोग आसापड़ी तेब बर्षकर चाषी जो चाष कर चीना बादाम अमल कर वर्ष जाक रोजगार पर आशा रखि थाए कोटना कोटि जल अभाव एभली समस्या बर्तमान देखा मिली तेरे बारंबार यह अभोग कि फलशून रही है जहाँकि समस्या आसी जहाँकि अभोग आसी कि चाषी मैंने धार उधार कर चीना बादाम चाष कर जल अभाव चीना बादाम चाष संपूर्ण पड़ जाए अनेक जमीन में बादाम पाकल हो फंपा हो जाता अभोग आसूरी जहाँफल कि शह शह एकर चीना बादाम चाष नष्ट चाषी बर्तमान मुंडे हाथ दे बसी तेरे एभली अभोग आसी जाजपुर जिलार रसुलपुर और जाजपुर ब्लॉक अंतर्गत सांत्रपुर अर्थंगा रुद्रपुर और झालपड़ा अंचल तेरे पा अभाव चीना बादाम भल उत्पादन होना बिलरु जहाँ चीना बादाम मिलू उपाड़ा खर्चटूक हो गला तेरे अंचल अनेक उठा जलसेचन प्रकल्प थे सबुगुड़िक अचल हो तेरे उठा जलसेचन प्रकल्प कराषी मान सुविधापी कि बर्तमान ता कम नक अचल होता जहाँकि चाषी मैंने सीधा सख अभोग कर चीना बादाम एक अर्थकारी फसल होते कारण चाषी मैंने आशानुरूप भाव अमल हो पारना एणे वर्षा ननेक जगार चीना बादाम गछली जा बर्तमान अभोग आसी तेरे यही अभोग आसी जाजपुर अंचल रसुलपुर अंचल गुड़िकर आसी तेरे जलर अभाव जो बर्तमान चीना बादाम फसल संपूर्ण रूपे नष्ट जो चाषी बर्तमान से सब आशा करें कि चाष कि भल हम एवं चाष अमल जो वर्षकर किभली भाव पर प्रतिपोषण करनेक आशा करोटना कोटि बर्तमान जल अभाव मुख्य कारण जो चाष संपूर्ण नष्ट बर्तमान अभोग आसी तेरे बर्तमान रसुलपुर अंचल रे अनेक चाषी मैंने वर्तमान मुंडे हाथ दे बस तेरे किभली भाव यार समाधान करा जिबो किभली भाव यार समाधान करा जिबो ताकू नहीं वर्तमान चिंतार रही संपर्क अधिक सूचना पे आम सहित सीधासख लाइव रे प्रताप अच्छा रसुलपुर प्रताप जो भाई भाव वर्तमान अभियोग आसी जाजपुर अंचल जाजपुर जिला रसुलपुर अंचल वर्तमान अभियोग आसी कि जल अभाव मुख्य कारण रही जहाँफल कि चीना बादाम फसल संपूर्ण नष्ट एवं चाषी जो आशा करा कि चीना बादाम फसल अमल पर प्रतिपोषण कर वर्तमान आशा संपूर्ण रूपे मौली जा पूरा अपडेट बर्तमान जानवापी चाहेबु देखो दुनिया जिले में जाजपुर जिला अनेक लोक चाषी कार्य करतीपोषण करती कि दुखर कथा कही पार जे अनेक समय चाषी आत्महत्या करने नजर रही कहीं जी कह जो कृषि क्षेत्र जो रही चाषी रही कह जाजपुर जिलार जो आप रसुलपुर अंचल कथा कहतु जाजपुर ब्लॉक कथा कहतु बर्तमान में अच्छी आप रुद्रपुर पंचायत अच्छी शिवसभा आप चित्र देखु जो रही चीना बादाम जो खड़ा रही भाव बर्तमान अच्छा नियोजित अच्छा जो मैंने चाषी अच्छा से नियोजित अच्छा चाष को बर्तमान अमल कर सब कह बड़ कथा हूँ जो गोटे चाषी टे चाष कर दि पैसा लाभ उद्देश्य से चाष कर धान कथा कहतु अन्न्य पनीपरिया कथा कहतु विभिन्न प्रकार चाष कराए कि जी कह जो रही कृषि विभाग रही निघा ना जी सठिक समय जी प्रोत्साहन मिलता से चाष कार्य कर दि पैसा लाभवान हो पारते कि आउ गोटे जी कह सब गुरुत्वपूर्ण जो कथ कह सब गुरुत्वपूर्ण कथा हूँ पानी जलर अब जो रही व्यवस्था रही तार व्यवस्था सटीक ना जहाँफल कि उठा जलस्तर प्रकल्प तो कह कोटी कोटी टंका खर्च कर आसुनी जहाँफल कि अनेक समय जो मैंने चाष मान अच्छा पा मानने चाष कार्य नियोजित हो पार ना जहाँफल कि लोक जो चाषी मैंने अच्छा लाभवान लाभवान क्षेत्र में लस हो निहत भाव ये क्षेत्र जदि कह अनेक समय विभिन्न प्रकार चाषी मैंने अच्छा अभियोग कर उठा जलसेचन को कह सब गुरुत्वपूर्ण गोटे कथा कह जो इलेक्ट्रिक संजोग कर इलेक्ट्रिक संजोग जदि इलेक्ट्रिक गोटे चाषी ता क्षेत्र को पानी न मड़े जी कह मसरे आपड़ 20,000 टा 30,000 टा कहते दवापाई देखो पानी जोगान दीजिए कितना से गोटे जो कथा कह
ପାଣି ଯଦି ସଠିକ୍ ସମୟରେ ଯଦି ଚାଷ କାର୍ଯ୍ୟରେ ଯଦି ନ ଲାଗିପାରିବ ତାହେଲେ ଚାଷୀ କୋଉଠି ଦୁଇ ପଇସା ଇନକମ୍ କରିପାରିବ ଆଉ ଗୋଟେ କଥା କହିବା ଯଦି ଚିନାବାଦାମ ଗୋଟେ ଅର୍ଥକାରୀ ଫସଲ ଯଦି କହିବା ଦୁଇ ପଇସା ରୋଜଗାର କରିବା ପାଇଁ ଚିନାବାଦାମ ଜଣେ ଚାଷୀ ତ ଗୋଟେ ବର୍ଷ ଅପେକ୍ଷା କରିଥାଏ ଯେ କିଭଳି ଭାବେ ସେ ଅନ୍ୟାନ୍ୟ ଚାଷ କରିଥାଏ କିନ୍ତୁ ଚିନାବାଦାମରେ ଯେଭଳି ଭାବେ ଲାଭ ଦୁଇ ପଇସା ପାଇବ ସେଥିପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡିଥାଏ ଗୋଟେ ଚାଷୀକୁ କିନ୍ତୁ ଗୋଟେ ବର୍ଷ ଅପେକ୍ଷା କଲା ପରେ ଯଦି ଗୋଟେ ଚାଷୀ ସଠିକ୍ ସେ ପାଣି ପାଉନି ବିହନ ମଧ୍ୟ ସଠିକ୍ ସେ ସମୟରେ ଯଦି ରହିଛି ଯୋଉ ନିୟମ ରହିଛି ଯୋଉ ପ୍ରଶାସନ ସ୍ତରରେ ନିୟମ ରହିଛି ଗୋଟେ ଚାଷୀକୁ ବିହନ ଯୋଗାଇ ଦେବାର ନିୟମ ରହିଛି କିନ୍ତୁ ସଠିକ୍ ସମୟରେ ତା ଯଦି ନ ମିଳି ପାଇଲା ବାଧ୍ୟ ହେଇକି କଣ କରୁଛନ୍ତି ଚାଷୀ ତ ବାହାର ଯୋଉ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ସେଠି କ୍ୱିଣ୍ଟାଲ ପିଛା 10-12 ହଜାର ଟଙ୍କାରେ ବାହାରୁ କିଣୁଛନ୍ତି ଏବଂ ତାହାକୁ ଆଣିକି ନିଜ ଚାଷ ଜମିରେ ଚାଷ କରୁଛନ୍ତି କିନ୍ତୁ ସେ କ୍ଷେତ୍ରରେ ଯଦି କହିବା ଯୋଉ ରହିଛି ଚିନାବାଦାମରେ ଯୋଉ ରହିଛି ବିହନ ରହିଛି ତାର ସଠିକ୍ ଯୋଉ ରହିଛି ପରିମାଣ ରହିଛି ତାର ଠିକ ସେ ରହୁନି ଯାହାଫଳରେ କି ଚିନାବାଦାମ ମଧ୍ୟ ଏ ଚଳିତ ବର୍ଷ ବିଭିନ୍ନ ସମୟରେ ଯୋଉ ଅନେକ ଯୋଉ ରହିଛନ୍ତି ଚାଷୀ ରହିଛନ୍ତି ଅଭିଯୋଗ କରିଛନ୍ତି ଅନେକ ଯୋଉ ଆପଣଙ୍କ ରହିଛି ଯୋଉ ଟୋଟାଲ ଯୋଉ ରହିଛି ପୁରା ଆପଣ ଯାଜପୁର କଥା କୁହନ୍ତୁ ରସୁଲପୁର କଥା କୁହନ୍ତୁ ଏ ଅଞ୍ଚଳରେ ଅନେକ ଚାଷୀ ଅଛନ୍ତି ଗୋଟେ ପ୍ରକାର କ୍ଷତିର ସମ୍ମୁଖୀନ ହେବାକୁ ପଡିଛି ଏବଂ ମୁଁ କ୍ୟାମେରା ପର୍ସନ କହି ମୋ ସହଯୋଗକୁ ଦେଖେଇବେ ଆପଣ ତମାମ ଚିତ୍ର ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର ଅଛି ଯେଉଁଭଳି ଭାବେ ଗୋଟେ ଯୋଉ ରହିଛି ଚିନାବାଦାମ ରହିଛି ଚିନାବାଦାମ ମୁଁ ଆପଣ ସିଧାସଳଖ ଦେଖେଇବି ଆପଣ ମତେ ଚିତ୍ର ଦେଖେଇବି ଯାହାଫଳରେ ପାଣି ନ ପାଇ ମଧ୍ୟ ସେ ଫମ୍ପା ହେଇଯାଇଛି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏଇ ଯୋଉ ଚିନାବାଦାମ ରହିଛି ଆପଣ ଦେଖୁଥିବେ କିଭଳି ଭାବେ ଏଇ ଚିନାବାଦାମର ଆପଣ ଦେଖିପାରୁଥିବେ ସେ ରାସ୍ତା କୋଉଠି ନା କୋଉଠି ଏଇଠି ପାଣିର ଯୋଉ ସଠିକ୍ ମିଳିଥାନ୍ତା ତାହେଲେ ହୁଏତ ଚିନାବାଦାମ ଭଲ ହେଇଥାନ୍ତା କିନ୍ତୁ ଚିନାବାଦାମ ଯଦି ଗୋଟେ ପ୍ରକାର ଚିନାବାଦାମ ଯଦି କହିବା ଯଦି ଠିକ ସେ ନ ହେଲା ତାହେଲେ ଏଠି ଋଣ କରିଛି ଗୋଟେ ଚାଷୀ ଗୋଟେ ଋଣ କରିକି ଚାଷ କ୍ଷେତ୍ରରେ ନିୟୋଜିତ ହେଉଛି କିନ୍ତୁ ବର୍ତ୍ତମାନ ଯୋଉ ଯୁବପିଢି ଅଛନ୍ତି ଚାଷ କ୍ଷେତ୍ରକୁ ଯେଭଳି ଭାବେ ମୁହଁ ଫେରି ନେଉଛନ୍ତି କାହିଁକି ନା ଯଦି ଦୁଇ ପଇସା ରୋଜଗାର ନ କରିବେ ତାହେଲେ ନିହାତି ଭାବେ ସେ ଅନ୍ୟର ପନ୍ଥା ଆପଣେଇବେ ନା ମୋ ସହିତ ଅଛନ୍ତି କିଛି ଅଛନ୍ତି ଯୋଉମାନେ ଚାଷୀ ଅଛନ୍ତି ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି ଯେ ଆପଣଙ୍କ ଅଞ୍ଚଳରେ ତ ଅନେକ ଉଠା ଜଳସେଚନ ପ୍ରକଳ୍ପ ହେଇଛି ଏବଂ କିଭଳି ଭାବେ ଯୋଉ ବିହନ ସଠିକ୍ ସେ ଯୋଗାଇ ଦେଲା କି ନାହିଁ କଣ ପାଇଁ ଚଳିତ ବର୍ଷ ଯଦି କହିବା ଏଠି ଚିନାବାଦାମ ଆପଣ କ୍ଷତିଗ୍ରସ୍ତ ହଉଛନ୍ତି ବୋଲି କହୁଛନ୍ତି କଣ କହିବେ ଆଜ୍ଞା ହଉଛି ଗୋଟେ କଥା କଣ ଆମେ କୌଣସି ପ୍ରକାର ସରକାର କୌଣସି ଅନୁଦାନ ପାଉନୁ ଯୋଉ ବିହନ ସରକାର ଦଉଛି ସେ ବାଟ ମାରଣା ହେଇକିନି ଲୋକମାନେ ଯିଏ ହେଡ ଉପରେ ରହିଲେ ସେ ସବୁ ବିକି ବାକି ଦେଇକିନା ଆମକୁ ଆଉ ଭୁତେଇଲେ ସେ ସେଟା ଆମେ ଆଉ ତାଦେହରୁ କିଛି ପାଇନୁ ଉଠା ଜଳସେଚନରେ ପାଣି ମଧ୍ୟ ବି ଆମେ ପାଇନୁ ଇଲେକ୍ଟ୍ରି ବିଲ୍ ତ ଦେଇପାରିବୁନୁ ସେ ପାଣି ଚଲେଇମୁ କେମିତି ଆମେ ସିନା ପଇଣ୍ଟାକୁ ବଞ୍ଚେଇକିନି ରଖିଦେନେ ଆମେ ସିନା ପାଣି ପାଇମୁ ଆମ ଉପରେ କର ଧାର୍ଯ୍ୟ ନାଗି ନାଗିକା ଯାଉଛି ଆମେ କେମିତି କଣ ଚଳିମୁ ଆମେ କେମିତି କଣ ରହିମୁ ଆଉ ଏ ବର୍ଷ ପରିସ୍ଥିତି ଯାହା ହେଲା ଆମେ ତ ବାଦାମ ଗୋଟେ ଏକର ଉପରେ ଆମେ ନିହାତି ହାରାହାରି 2-3 କ୍ୱିଣ୍ଟାଲ ଖାଲି ଖୋଳ ଆଣୁଛୁ ମଞ୍ଜି ବି ନାହିଁ ମୁଖ୍ୟ ଯୋଉ ସମସ୍ୟା କେବଳ ପାନୀୟ ଜଳ ଯଦି ବ୍ୟବସ୍ଥା ରହିଥାନ୍ତା ତାହେଲେ ଚିନାବାଦାମ ଆପଣ ଭଲ ଠିକ ହେଇଥାନ୍ତା ନା ଅନ୍ୟାନ୍ୟ କିଛି କାରଣ ରହିଛି ଯାହାଫଳରେ ଚିନାବାଦାମ ଯଦି କହିବା ଖରାପ ହେଇଛି ଦରଦାମ ଦେଇକି ଆଣିଲା କିଛି କଥା ନାହିଁ ଆମେ ତ ମେନ୍ କଥା ସମୟରେ ପାଣି ପାଉନୁ ଆଉ ପାଣି ସିନା ପାଇନେ ସିନା ବିଲରେ ମଡେଇନେ ବିହନ ଭଲ ହଉ ମନ୍ଦ ଆମେ ଫସଲଟା ପାଇମୁ ଆଉ ପାଣି ବିନା ତ ଆମେ ଫସଲ ଆମ ଅଟୋମେଟିକ ମରିଯାଉଛି ଆଉ ଆମେ ତ ପାଣି ଯୋଗେଇ ପାରୁନୁ ଆଉ ଇଲେକ୍ଟ୍ରି ବାଲା ବି ଆମକୁ ପାଣି ଦେଉନାହାନ୍ତି ଆଉ କହୁଛନ୍ତି ସବୁ ଅଚଳ ହେଇକି ତମକୁ ପାଣି ଖୋଜୁଛନ୍ତି ତମେ ଆମକୁ 30-40 ହଜାର ଟଙ୍କା ଡିପୋଜିଟ୍ କର ଆମେ ପାଣି ଛାଡ଼ିମୁ ଆଉ କଣ ଯଦି କହିବା ଯୋଉ ରହିଛି ଯୋଉ କୃଷି ବିଭାଗ ରହିଛି ଆପଣଙ୍କୁ ଅନେକ ପ୍ରକାର ସହଯୋଗ ମଧ୍ୟ କରୁଛି ସେ କରୁଛନ୍ତି ଯାହା ଦେଖ ଆପଣଙ୍କ ବିହନ କଥା କୁହନ୍ତୁ ସାର କଥା କୁହନ୍ତୁ ବିଭିନ୍ନ ପ୍ରକାର ଆପଣଙ୍କୁ ସହଯୋଗ ମଧ୍ୟ ମିଳୁଛି ବୋଲି କହିଛନ୍ତି ତ ସେ କ୍ଷେତ୍ରରେ ଆପଣ କଣ ଦେଖୁଛନ୍ତି କିଭଳି ଆପଣ ସହଯୋଗ ମିଳୁଛି ନା କିଛି ମିଳୁନି ସହଯୋଗ ସବସିଡି ସାର ଫାରରେ କିଛି ନାହିଁ ଗ୍ରୁମର ତ 32 ଟଙ୍କା ଡିଏପି ହଉଛି 30 ଟଙ୍କା ଆଉ ଏଇସବୁ ଦରଦାମ ବହୁତ ପରିମାଣରେ ବଢି ଚାଲିଛି ଆଉ କଣ କୌଣସି ପ୍ରକାର ସବସିଡି ଆମକୁ ନାହିଁ ଆମେ ଲୋନ୍ ଯଦି ସୋସାଇଟିରେ କଲେ ଆମକୁ କୌଣସି ପ୍ରକାର ଗୋଟେ ଅନୁଦାନ ଆକାରରେ କିଛି ମିଳୁନି ସେ ବଢି ଚାଲିଛି ପଛେ ଆଉ ଆମର କମିବାର କୌଣସି ପ୍ରଶ୍ନ ନାହିଁ ନିହାତି ଭାବେ ଯେଭଳି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ ଯେଭଳି ଭାବେ ଯୋଉ ରହିଛି ଚାଷୀମାନଙ୍କର ଯୋଉ ପ୍ରତିକ୍ରିୟା ଯେଭଳି ଭାବେ ଶୁଣୁଥିଲେ ଯୋଉ ରହିଛି କୃଷି ବିଭାଗ ରହିଛି ସେମାନଙ୍କୁ ସଠିକ୍ ସେ ଯଦି ବିହନ ମିଳିପାରିଥାନ୍ତା ସାର ମିଳିପାରିଥାନ୍ତା ତାହେଲେ ନିହାତି ଭାବେ ସେ ଏଇ ଆପଣ ଚିନାବାଦାମ କ୍ଷେତ୍ରରେ ଯଦି ଚାଷ କ୍ଷେତ୍ରରେ ନିହାତି ଦୁଇ ପଇସା ଲାଭବାନ ହେଇପାରିଥାନ୍ତେ କିନ୍ତୁ ଯଦି ସଠିକ୍ ସେ ନ ମିଳିଲା ସଠିକ୍ ସମୟରେ ଯଦି ତାହା ନ ମିଳିଲା ତାହେଲେ କୋଉଠି ନା କୋଉଠି ଚାଷୀମାନେ ଏଥିପାଇଁ ହଇରାଣ ହରକତ ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ଯଦି କହିବା ଅନେକ ଚାଷୀ ରହିଛନ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି କାଦମ୍ବରୀ
ଭାବେ ଯାହାକି ଆମେ ପ୍ରତିକ୍ରିୟା ଆପଣ ରଖୁଥିଲେ କି ଚାଷୀମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ମୁଖ୍ୟତଃ ପାଣି ସମସ୍ୟା ରହିଛି, ଯାହାକି ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ କି ପ୍ରତାପ, କି ମୁଖ୍ୟତଃ ପାଣି ସମସ୍ୟା ଯୋଗୁଁ ଏ ସମସ୍ୟା ଉପୁଜୁଛି। କିନ୍ତୁ ସରକାରଙ୍କ କଥା ଯଦି କହିବା, ଯେଭଳି ଭାବେ ଚିନାବାଦାମ ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିଭଳି ଭାବେ ଚାଷ ଭଲ ହେବ ଏବଂ ଚାଷୀମାନେ କିଭଳି ଭାବେ ଲାଭବାନ କରିପାରିବେ, ଅନେକ ଯୋଜନା କରାଯାଇଛି। ଏବଂ ସ୍ପେଶାଲି ଯଦି କହିବା ପାଣି ପାଇଁ ମଧ୍ୟ ଅନେକ ଫୋକସ୍ ମଧ୍ୟ କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଯୋଜନା ଥିବା ସତ୍ତ୍ୱେ ମଧ୍ୟ କୋଟି ନା କୋଟି ଚାଷୀମାନେ ଏହାର ଲାଭ ପାଇପାରୁନାହାନ୍ତି, କିମ୍ବା ଚାଷୀମାନେ ଏହାର ଲାଭ ଉଠାଇ ପାରୁନାହାନ୍ତି, ଯାହାକି ଆମେ ଚିତ୍ର ଦେଖୁଥିଲେ। ନିହାତି ଭାବେ କାଦମ୍ବରୀ ଯୋଉ କଥା କହୁଥିଲି ଯେ ଯଦି ବିଭିନ୍ନ ପ୍ରକାର ଯୋଉ ରହିଛି ଚାଷୀଙ୍କୁ ଅନେକ ପ୍ରକାର ଯୋଜନାରେ ମଧ୍ୟ ସାମିଲ କରାଯାଉଛି, ସେମାନେ କିଭଳି ଭାବେ ଉପକୃତ ହେବେ ଏବଂ ଚାଷ କ୍ଷେତ୍ରରେ ନିୟୋଜିତ କରିକି ଦୁଇ ପଇସା ଲାଭବାନ ହେଇପାରିବେ। କିନ୍ତୁ ତାହା ଯଦି କଥା କୋଟି ନା କୋଟି ଯୋଉ ଚାଷୀମାନେ ଅଛନ୍ତି, ସେମାନେ ଯୋଉ ଅଛନ୍ତି ଯୋଉ ରହିଛନ୍ତି ସେମାନେ ତାଙ୍କୁ ରହୁଛନ୍ତି ସରକାରୀ ସ୍ତରରେ ତାଙ୍କୁ ଜଣାଉଛନ୍ତି, କିନ୍ତୁ ସେମାନଙ୍କୁ ସବୁ କଥା ସୁବିଧା ଯଦି ମିଳିପାରୁନି, ଯାହାଫଳରେ କି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଖାଲି ଯଦି ଚିନାବାଦାମ କଥା କହିବା ସେ କଥା ନୁହେଁ, ଯଦି କହିବା ଅନ୍ୟାନ୍ୟ ଫସଲ ମଧ୍ୟ ଏ ଅଞ୍ଚଳରେ ଅନେକ ଜମିରେ ମଧ୍ୟ କରୁଛନ୍ତି, ସେତେବେଳେ ମଧ୍ୟ ଯଦି କଥା କହିବା ସରକାରୀ ସ୍ତରରେ ଯୋଉ ବିହନ ତାଙ୍କୁ ଯୋଗାଇ ଦେବା କଥା, ସାର ମଧ୍ୟ ଯୋଗାଇ ଦେବା କଥା, ଏବଂ ଯେଭଳି ଭାବେ ଚାଷୀମାନେ ପାଣି ମଧ୍ୟ କିଭଳି ଭାବେ ପାଇପାରିବେ ସେ କ୍ଷେତ୍ରରେ ମଧ୍ୟ ତାହାକୁ ଗମ୍ଭୀର ଭାବରେ ନେବା କଥା ରହୁଛି, ଗମ୍ଭୀର ଭାବରେ ଭାବିବା ଦରକାର ଯେ ପ୍ରଶାସନ ଅଧିକାରୀମାନେ ଆସୁଛନ୍ତି। କିନ୍ତୁ କୋଉଠି ନା କୋଉଠି ସେମାନଙ୍କର ଯୋଉ ରହିଛି ଚାଷୀଙ୍କର ଯୋଉ କଥା ଭିତରେ ଯୋଉ କଥାବାର୍ତ୍ତା ହଉଛନ୍ତି ତାକୁ କିଭଳି ଭାବେ ଚାଷୀମାନେ ଉପକୃତ ହେଇପାରିବେ ସେ କ୍ଷେତ୍ରରେ ମଧ୍ୟ ଯଦି ସେମାନେ କାର୍ଯ୍ୟ କରନ୍ତେ, ତାହେଲେ ଏମାନେ କିଛି ନା କିଛି ଉପକୃତ ହେଇପାରନ୍ତେ। ଏବଂ ଯୋଉ ଆପଣ ତମାମ ଚିତ୍ର ଆପଣ ଦେଖୁଥିଲି ବର୍ତ୍ତମାନ ଯୋଉ ଆପଣ ଦେଖିଛନ୍ତି ଚିନାବାଦାମ ଯୋଉ ରହିଛି, ଚିନାବାଦାମ ଆପଣ ଯୋଉ ଦେଖୁଥିଲି ଯେଉଁଭଳି ଭାବେ ଚାଷୀମାନଙ୍କର ଅନେକ ଯୋଉ ରହିଛି ଅଭିଯୋଗ ରହିଛି ଯେ ଚଳିତ ବର୍ଷ ଯଦି ଗୋଟେ କଥା କହିବା ଅନେକ ସମୟରେ ଯୋଉ ଚାଷୀମାନେ ଅଭିଯୋଗ କରିଛନ୍ତି ଯୋଉ ପାଣି ନ ପାଇ ଫମ୍ପା ହେଇଯାଇଛି ଚିନାବାଦାମ ଗୁଡିକ, ଯାହାଫଳରେ କି ଲକ୍ଷାଧିକ ଟଙ୍କା ସେମାନଙ୍କର ଲସ୍ ହଉଛି। ଆଉ ଗୋଟେ କଥା ହଉଛି ଯଦି ଚଢା ଦରରେ ସେମାନେ କିଣୁଛନ୍ତି ବିହନ କିଣୁଛନ୍ତି, ତାକୁ କମ୍ ରେଟ୍ରେ ମାର୍କେଟରେ ମଧ୍ୟ ବିକିବାକୁ ପଡୁଛି, ଯଦି ସରକାର ସ୍ତରରେ ସେମାନଙ୍କୁ ବିକ୍ରି ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଆନ୍ତା ସେମାନେ ମଧ୍ୟ ଉପକୃତ ହେଇପାରନ୍ତେ। ଏବଂ ଅନ୍ୟପଟେ ଯଦି କହିପାରିବା ଯୋଉ ଚିନାବାଦାମ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦେଖୁଥିବେ ଯେଉଁ ଭାବେ ଏ ଯୋଉ ମାଟି ପୁରା ଲାଗିକି ରହିଯାଇଛି, ଯାହାଫଳରେ କି ଫମ୍ପା ହେଇଯାଉଛି ଗୋଟେ ପ୍ରକାର, ଏଥିପାଇଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସମୟରେ ଲସ୍ ମଧ୍ୟ ସେମାନଙ୍କର ହଉଛି, ଯାହାଫଳରେ କି ଚାଷୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସମ୍ପୂର୍ଣ୍ଣ ପାଣିର ଅଭାବ ଯୋଗୁଁ ଏସବୁ ମୁଖ୍ୟତଃ ସମସ୍ୟା ରହିଛି, ଯାହାଫଳରେ କି ବର୍ଷଟି ଯାକର ଯୋଉ ଉପାର୍ଜନ କରିବା ପାଇଁ ଯୋଉ ଆଶା ରଖିଥାଏ ତା ସମ୍ପୂର୍ଣ୍ଣ ସମୟ କୋଟି ନା ଆଶା ମିଳିଯାଉଛି। ଆଉ କିଛି ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କାହିଁକି ନା ବହୁତ ଚାଷୀ ଆପଣଙ୍କ ପାଖରେ ଅଛନ୍ତି ଯିଏ କି ବର୍ଷଟି ଯାକ ଆପଣଙ୍କୁ କହିବି ଦେଖିବେ ଅନେକ ସମୟରେ ମୋ ପାଖରେ ଚାଷୀ ମଧ୍ୟ ଅଛନ୍ତି ଯୋଉମାନେ କି ତାଙ୍କର ମଧ୍ୟ ତାଙ୍କ ସହ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି, ଆଉ ଜଣେ ମୋ ସହିତ ମଧ୍ୟ ଚାଷୀ ଯୋଡି ହେଇଛନ୍ତି। ଆଜ୍ଞା ଯଦି କହିବା ଅନେକ ସମୟରେ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ହେଇଛି ଏବଂ ପାଣିର ବ୍ୟବସ୍ଥା ମଧ୍ୟ କହୁଛନ୍ତି କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ପାଣିର ବ୍ୟବସ୍ଥା ମଧ୍ୟ ହେଇପାରିଲେ, ଯାହାଫଳରେ କି ଆପଣଙ୍କର ଚିନାବାଦାମ ବର୍ତ୍ତମାନ ସମୟରେ ନଷ୍ଟ ହେବାକୁ ବସିଛି ଏବଂ ଗୋଟେ ପ୍ରକାର କହିବା ଚାଷୀ କୂଳ ବର୍ତ୍ତମାନ ହତାଶ ହେଇଯାଇଛି ଗୋଟେ ପ୍ରକାର, କଣ କହିବେ ଆଜ୍ଞା? ସେ ଚାଷୀ କୂଳ ହତାଶ ହଉଛନ୍ତି, 12,000 ଟଙ୍କା ରେଟ୍ରେ କିଣିବୁ, ଦେଖୁଛ ଆପଣଙ୍କ କଥା ଦେଖୁଛ ଯୋଉ ଭଳିଆ ପରିସ୍ଥିତି ହଉଛି, ବିକିଲା ବେଳକୁ 6,000 ଚାଷୀ ବେପାରୀ ନଉନାହାନ୍ତି, ଆଉ କଣ ଆଉ କହିବୁ ଆପଣଙ୍କୁ? ଏଇ ଗଛ ଆପଣ ଦେଖୁନାହାନ୍ତି, ଏ ଗଛ ଗଛ ଦେଖିଲା ମାନେ ଦେଖିବ କହିବ ଯେ ଏଥର କେତେ ଚାଷୀ କୋଉ ଉପକୃତ ହେଉଛନ୍ତି ବିହନରେ, ଆଉ ଠିକ ଯୁଗରେ ପାଣି ପାଉନୁ କି ଠିକ ଯୁଗରେ ସାର ପାଉନୁ ଔଷଧ ପାଉନୁ, ଏଇଭଳିଆ ଦୋଷରୁ ଚାଷୀକୁ ହତାଶ, ଚାଷୀ ବି ବହୁତ ଆତ୍ମହତ୍ୟା କରିବାକୁ ବସିଲେଣି, ଆଉ କଣ କହିବୁ ଆପଣଙ୍କ କତିରେ? ଆପଣ ଯାହା ପ୍ରଶାସନ କରନ୍ତୁ ଟିକେ ଆମ ପାଇଁ ଟିକେ ସହଯୋଗ କରିକି ଆପଣ ଯୋଉ ରହିଛି ଏଇ ଯୋଉ ବିଷୟରେ ନେଇକି ଆପଣ ଯୋଉ ଅଧିକାରୀ ମାନଙ୍କୁ ଜଣାଉଛନ୍ତି କି ଯେ ଏ ବର୍ଷ ମାନେ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ସହିତ କୌଣସି ନା କୌଣସି ଆଲୋଚନା ମଧ୍ୟ କରୁଛନ୍ତି କି ଏ ବିଷୟରେ? ଆମେ ତ ବିହନ ଠିକ ଟାଇମରେ ପାଇପାରୁନୁ, 12,000 କ୍ୱିଣ୍ଟାଲ 13,000 ସେଥିରେ ପୁରୁଣା ମାଲ ମିଶାଇ ଦେଇକି ଧାଡ଼ିକି ତା ଦେହରେ ଫେଣ୍ଟିକି ତମକୁ ଦଉଛନ୍ତି, ଆମେ ତ ଚାଷୀ ହତାଶ ହେଇଛୁ, ନେଇକିରି ମଞ୍ଜି ଲଗେଇବୁ ଚାଷ କରୁଛୁ, ଯେତେବେଳେ ସାର ଯେତେବେଳେ 40 ଟଙ୍କା 32 ଟଙ୍କା ଥିବ ସେତେବେଳେ ସାର 40 ଟଙ୍କା ହେଇଯାଉଛି, ଠିକ ହିସାବ କରିପାରୁନି, ପାଣି ଜଳର ଅଭାବ ଶୁଣୁଥିଲୁ ପ୍ରତିକି ଆମ ସହିତ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବୁ ଆଲୋଚନା କରିବା ପାଇଁ। ଯେଉଁ ଭାବେ ଏ ବର୍ଷ ଯଦି କହିବା ଯୋଉ ରହିଛି ଚିନାବାଦାମ ରହିଛି, ଅନେକ ସମୟରେ ଯୋଉ ଚାଷୀମାନେ ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଆପଣ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ ପ୍ରକାର କେତେ ଚାଷ କରିଥିଲେ ଏବଂ କିଭଳି ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କଣ କରାଯାଇଥିଲେ ଚାଷର ଉନ୍ନତି ଆସିପାରିଥିଲା କହୁଥିଲେ?
ଗୋଟେ ବିଲରେ ଖର୍ଚ୍ଚ ହେଲା 20,000 ପାଇନି 15,000 ଏଇଭଳିଆ ଉନ୍ନତ ହେଉଛି ଆଉ କ'ଣ। ଆଉ ଚାଷୀ ଲୋନ୍ ସବୁ ହେଇଛି, ସେ ଲୋନ୍ ସୁଝିବୁ ନା ସବୁ ଲାଷ୍ଟକୁ ବିଷ ଖାଇବାକୁ ବାଧ୍ୟ ଆଉ କ'ଣ। କିନ୍ତୁ କହିବେ ଆପଣ ଚାଷୀ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହଉଛନ୍ତି କି ଯୋଉ ଏଗ୍ରିକଲଚର ଅଛନ୍ତି ସବୁ ଠିକ୍ ଟାଇମରେ ଆସୁଛନ୍ତି କିନ୍ତୁ କାମରେ ଲାଗୁନି, କାମରେ ଲାଗୁନି। ଯଦି କହିବେ ଉଠା ଜଳ ସେଚନ ପ୍ରକଳ୍ପ ତ ଅନେକ ହୋଇଛି, ପାଣି ପାଇପାରୁଛନ୍ତି ନା ସଠିକ୍ ସମୟରେ? କୌଣସି ଗୋଟେ ମେସିନ୍ ଚାଲୁନି, ଚାଲୁନି, ସବୁ ବସିଛି କିନ୍ତୁ ଚାଲୁନି, କରେଣ୍ଟ ନାହିଁ ଆଉ ଆସିବ କରେଣ୍ଟ ସପ୍ଲାଏ ହେଇନି ମାନେ ଡିପୋଜିଟ୍ କରେ ଆମେ ତ ପଇସା ପାଇନୁ ଡିପୋଜିଟ୍ କରେ। ଦେଖନ୍ତୁ ନିହାତି ଭାବେ ଯେଉଁଭଳି ଭାବେ କାଦମ୍ବରୀ ଯେଉଁଭଳି ଭାବେ ଯୋଉ ରହିଛି ଚାଷୀ ମାନଙ୍କର କ୍ଷୋଭ ରହିଛି, ଆପଣ ସିଧାସଳଖ ଆଲୋଚନା କରିଥିଲେ ସେମାନଙ୍କ ସହିତ, ଏବଂ ମୁଁ ଅକ୍ଷୁଭ୍ନ ସାହୁଜୀଙ୍କୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖିବେ ଯେଉଁଭଳି ଭାବେ ଯୋଉ ରହିଛି ଚିନା ବାଦାମ ଯେଉଁଭଳି ଭାବେ ପାଣି ନ ପାଇ ଗୋଟେ ଆପଣ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ମୁଖ୍ୟତଃ ପାଣି ସମସ୍ୟା, ଆମେ ତ ପାଣି ସମସ୍ୟା ଉପରେ ଆଲୋଚନା କରୁଥିଲେ, କିନ୍ତୁ ଚାଷୀମାନେ ଆହୁରି ମଧ୍ୟ ଅଧିକ ସମସ୍ୟା ଉପରେ ସେମାନେ ମଧ୍ୟ ଦାବି ରଖୁଥିଲେ କି ଅନେକ ସମସ୍ୟା ଯୋଗୁଁ ବର୍ତ୍ତମାନ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ମଧ୍ୟ ଚାଷୀ ରହିଛନ୍ତି। ତେବେ ଆପଣ କୌଣସି ବିଭାଗଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି କୃଷି ବିଭାଗଙ୍କ ଅଧିକାରୀଙ୍କ ଆଲୋଚନା କରିଥିଲେ କି ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ଏହାର କିଭଳି ଭାବେ ସମାଧାନର ଆବଶ୍ୟକ ରହିଛି? ଟାଇମରେ ଦେଉଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଚାଷୀଙ୍କର ଯୋଉ ଅଭିଯୋଗ ଥିଲା ସେ କହିବା କଥା କି ଟାଇମରେ ମିଳିପାରୁନି, କିନ୍ତୁ ଯେତିକି ଆମ ପାଖରେ ଯୋଉ ରହିଛି ତଥ୍ୟ ଅଛି, ପ୍ରକୃତରେ ଯଦି ଚାଷୀଙ୍କୁ ସଠିକ୍ ସମୟରେ ବିହନ ଯୋଗାଇ ଦିଆଯାଇପାରୁନି, ଯାହାଫଳରେ ଏମାନେ ବାହାର ରାଜ୍ୟରୁ ଯୋଉ ବିହନ ଆସୁଛି ସେମାନେ ଚଢା ଦାମରେ କିଣୁଛନ୍ତି, ଏବଂ ଯେତେବେଳେ ଯୋଉ ରହିଛି ଯୋଉ ବାଦାମ ଆପଣ ଦେଖୁଛନ୍ତି ଯୋଉ ଚିରା ବାଦାମ ରହିଛି ଯୋଉମାନେ ଅଛନ୍ତି ଛଡ଼ୁଛନ୍ତି, ତାକୁ ମଧ୍ୟ ଗୋଟେ ପ୍ରକାର ଯୋଉ ରହିଛି ମଜୁରୀ ଦେବାକୁ ପଡୁଛି, 300 ଲେଖାରେ ଯଦି ମଜୁରୀ ଜଣଙ୍କୁ ଦେବାକୁ ପଡୁଛି ମଧ୍ୟ ବାଦାମ, ତ ସେଇ ପରିମାଣ ହିସାବରେ ତାଙ୍କର ଗୋଟେ ଚାଷୀ ଲାଭବାନ ହେଇପାରୁନି। ଏବଂ ଅନ୍ୟପଟେ ଯଦି କହିବା, ନିହାତି ଭାବେ ଆମେ ତ ଚାହିଁବୁ କିଭଳି ଭାବେ ଚାଷୀମାନେ ଉପକୃତ ହେଇପାରନ୍ତୁ, ସେ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ କରିଛୁ, ଏବଂ ସେ ଆମର ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ଯୋଉ ରହିଥିଲେ ଅଧିକାରୀ ରହିଥିଲେ ସେ କଲ୍କୁ ଆମର ଡିସ୍କନେକ୍ଟ କରିଦେଇଥିଲେ, କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁପାରୁନଥିଲେ। ନିହାତି ଭାବେ ଯଦି କହିବା କୃଷି ଯୋଉ ଅଧିକାରୀ ଅଛନ୍ତି ଏ ଦିଗରେ ଯଦି କହିବା, ନିହାତି ଭାବେ ସମସ୍ତ ଚାଷୀ କିଭଳି ଉପକୃତ ହେଇପାରିବେ, ସବୁ ସୁବିଧା ସୁଯୋଗ ତାଙ୍କୁ ଦେବା ପାଇଁ ମଧ୍ୟ ଅନେକ ଚାଷୀ ମଧ୍ୟ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକୁ ଗ୍ରହଣ କରିକି କିଭଳି ଭାବେ ସେମାନଙ୍କୁ ସହଯୋଗ ମିଳିବ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପ୍ରତାପ ଆମ ସହିତ ସିଧାସଳଖ କଥା ହଉଥିଲେ, ଏବଂ ନିହାତି ଭାବେ ଏହା ଉପରେ ସମସ୍ୟା ରହିଛି ପ୍ରତାପ ମଧ୍ୟ ଆମ ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର ସମାଧାନ ପାଇଁ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରିବା ପାଇଁ କହିଥିଲେ, କିନ୍ତୁ କୋଉଠି ନା କୋଉଠି ଏ ସମସ୍ୟାର ସମାଧାନ ମଧ୍ୟ ହୋଇନାହିଁ, ଯାହାଫଳରେ କି କୃଷି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସିଏ ମଧ୍ୟ ଫୋନ୍ଟିକୁ ଡିସ୍କନେକ୍ଟ କରିଦେଇଥିଲେ, ଯାହାକି ଚିତ୍ର ମଧ୍ୟ ଆସିଛି ଏବଂ ଯାହାକି ପ୍ରତିକ୍ରିୟା ମଧ୍ୟ ରଖୁଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା ପାଇଁ ଆମ ସହିତ ସାମାଜିକ କର୍ମୀ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ବାପୁଜୀ ଜେନା ମଧ୍ୟ ଗୋଟେ ପ୍ରକାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ଜେନା, ଯଦି କହିପାରିବା ଯେଉଁଭଳି ଭାବେ ଯାଜପୁର ରସୁଲପୁରରୁ ଏହି ଅଭିଯୋଗ ଆସିଛି, ଅନେକ ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ ପାଣି ମୁଖ୍ୟ ସମସ୍ୟା ରହିଛି ଏବଂ ଗୋଟେ ପ୍ରକାର ସଙ୍କଟରେ ରହିଛି, ଯାହାଫଳରେ କି ଚିନା ବାଦାମ ଫସଲ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? ମ୍ୟାଡ଼ାମ, ମୁଁ ତ ସାମାଜିକ କର୍ମୀ ସହିତ ମୁଁ ଯିଏକି 14 ଆମର ବି ନିଜସ୍ୱ ଆମ ପରିବାରରେ 5 ଜମିରେ ଫସଲ ବାଦାମ ଚିନା ବାଦାମ ଫସଲ ଲଗାଯାଇଥିଲା, ପାଖାପାଖି 2-2.5 lakh ଖର୍ଚ୍ଚ ହୋଇଥିଲା। ଯଦି କହିବାକୁ ଯାଏ ଉଠା ଜଳସେଚନ ଯୋଉ ନିର୍ମାଣ କରାଯାଇଛି ସେ ଠିକ ଭାବରେ ପାଣି ଯୋଗାଇ ନ ପାରିବାରୁ ଆମେ ବି ପାଣି ଅଭାବରୁ ବହୁତ ଲସ୍ର ସମ୍ମୁଖୀନ ହେଇଛୁ। ଯେ ଦେଖନ୍ତୁ, ଯଦି କହିବା ଆମ ଗୋଟିଏ ପଞ୍ଚାୟତରେ ପାଖାପାଖି 10-11 ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି, ଯାହାର ଗୋଟିଏ ଗୋଟିଏ ଦାମ ରହିଛି 20-30 lakh। ଯଦି ଆମେ 40-40 ଖର୍ଚ୍ଚ କରିକି ପାଣି ନ ପାଇପାରିବା ତାହେଲେ ସେଇଟା ବଡ଼ ଦୁଃଖଦାୟକ ଘଟଣା, ଏବଂ ଗୋଟେ ଚାଷୀ ନିହାତି ଭାବେ ଏ ନେଇକି ଆମେ ବି ମଧ୍ୟ ଯୋଉ ତାଙ୍କର ଯନ୍ତ୍ରୀ ଅଛନ୍ତି ତାଙ୍କ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଆମେ ପ୍ରକଳ୍ପ ରେଡି କରିଦେଇଛୁ କିନ୍ତୁ ବିଦ୍ୟୁତ ବିଭାଗ ସଠିକ ବିଦ୍ୟୁତ ଯୋଗାଇ ନ ପାରିବାରୁ ଜଳସେଚନ ଠିକ୍ ଭାବରେ ଚାଲିପାରୁନି। ଏଟା ତ ଗୋଟେ ଗୋଟେ ଦିଗର କଥା ଗଲା। ଦ୍ୱିତୀୟ କଥା,
ନେତୃତ୍ୱରେ ବହୁତ ବର୍ତ୍ତମାନ ଯଦି ଆମେ ଗୋଟିଏ ସମସ୍ୟା ଉପରେ ଆଲୋଚନା କରୁଥିଲେ ପାଣି ସମସ୍ୟାକୁ ନେଇକରି ଶ୍ରୀଯୁକ୍ତ ଜେନା, କିନ୍ତୁ ବର୍ତ୍ତମାନ ଅନେକ ସମସ୍ୟା ମଧ୍ୟ ରହିଛି, କିନ୍ତୁ ଏହାର ଦୀର୍ଘ ଦିନର ସମସ୍ୟା ରହିଛି, ସ୍ଥାୟୀ ସମାଧାନ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଯଦି କହିବା ସରକାରଙ୍କର ତ ଅନେକ ଯୋଜନା ରହିଛି, ପ୍ରଶାସନିକ ଅଧିକାରୀଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ରହିଛି ଶ୍ରୀଯୁକ୍ତ ଜେନା? ନାଇଁ, ଏଠି ତ ଯଦି ସରକାର ଯଦି ନାଇଁ ପ୍ରଶାସନ ଯଦି ଚାହାନ୍ତି ତାହେଲେ ବିଦ୍ୟୁତ ବିଭାଗକୁ ଠିକ ଭାବରେ ପରାମର୍ଶ ଦେଇ ଯଦି ବିଦ୍ୟୁତ ଗୁଡାକୁ ସଂଯୋଗ ଠିକରେ କରାଇ ପାରନ୍ତେ, ପ୍ରତ୍ୟେକ ଯୋଉ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି ସେଗୁଡ଼ିକୁ ଯଦି ବିଦ୍ୟୁତ ସଂଯୋଗ ଠିକ ଭାବରେ ଦିଆଯାଇ ପାରନ୍ତା। ଦ୍ୱିତୀୟ କଥା ହେଉଛି ଯୋଉ ବର୍ଦ୍ଧିତ ବିଲ୍ ଯୋଉ ଆସୁଛି, ଗୋଟେ ଗୋଟେ ପ୍ରକଳ୍ପ ଚାଲିନେଇ ଜଣ ଜଣଙ୍କର 50,000 ଲକ୍ଷେ ଲେଖା ବାକି ରହିଛି, ପେଣ୍ଡିଂ ପଡିଛି, ସେଟା ଗୋଟେ ସବୁଠୁ ବଡ କଷ୍ଟକର ଘଟଣା। ଯେହେତୁ ଗୋଟେ ଚାଷୀ ଜଣେ ପାଣି ନ ପାଇକି ବି ବିଦ୍ୟୁତ ବିଲ୍ ଦେବାକୁ ପଡୁଛି, ଏଇଟା ହଉଛି ସବୁଠୁ ବଡ କଷ୍ଟ। ନିହାତି ଭାବେ ଯଦି କହିବା ପାଣି ଗୋଟିଏ ପ୍ରକାର, ଯଦି ପାଣି ଅଭାବ ମଧ୍ୟ ରହୁଛି ଗୋଟିଏ ପଟେ, ଅନ୍ୟ ପଟେ ବିଦ୍ୟୁତ ବିଭାଗର ଅବହେଳା ମଧ୍ୟ ରହିଛି ମଧ୍ୟ କହିପାରିବା ଶ୍ରୀଯୁକ୍ତ ଜେନା? ନିହାତି ନିହାତି। ତା ସହିତ ଆଉ ଗୋଟେ କଥା ରହୁଛି ଯୋଉଠି କି ଯୋଉ ବିହନ ରହୁଛି, ଯଦି ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା କୃଷି ବିଭାଗ ତରଫରୁ ସଠିକ ଠିକ ସମୟରେ ଠିକ ପରିମାଣର ବିହନ ସହିତ କୃଷି ଯନ୍ତ୍ରପାତି ସାର ମସଲା ଓ ଆବଶ୍ୟକ ପରିମାଣର ସଚେତନତା ଯଦି ଯୋଗାଇ ପାରନ୍ତେ, ନିହାତି ଚାଷୀ କିଛି ଏହା ଉପରେ ସମ୍ପୂର୍ଣ୍ଣ ରୂପେ ସବୁ ବିଭାଗର ଅଧିକାରୀଙ୍କୁ ଗୋଟିଏ ପ୍ରକାର ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ତାହେଲେ ଯାଇକରି ଆମର ଯୋଉ ଚିନାବାଦାମ ଫସଲ ନଷ୍ଟ ହେଉଛି, କୋଟି ନା କୋଟି ଏହାର ସୁଧାରିବାରେ ମଧ୍ୟ ଆଗକୁ ମଧ୍ୟ ନେଇପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସାମାଜିକ କର୍ମୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ପାଣି ସମସ୍ୟା ବିଷୟରେ, କାହିଁକିନା ପାଣି ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ହୋଇକି ରହିଛି ଉକ୍ତ ଅଞ୍ଚଳରେ, ରସୁଲପୁର ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ଅନେକ ସମସ୍ୟା ରହିଛି ଯାହାଫଳରେ କି ଚିନାବାଦାମ ଚାଷୀ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଏବଂ ବର୍ତ୍ତମାନ ଯଦି କହିବା ଅନେକ ଚାଷୀମାନେ ଦାବି କରୁଛନ୍ତି କିଭଳି ଏ ସମସ୍ୟାର ସମାଧାନ କରାଯାଉ, ସଠିକ୍ ଭାବେ ଚିନାବାଦାମ ଚାଷୀ ଯେଉଁ ରହିଛନ୍ତି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ସେମାନଙ୍କୁ ପାଣି ପ୍ରଦାନ କରାଯାଉ, ଏବଂ ଅନ୍ୟାନ୍ୟ ଯେଉଁ ଚାଷୀମାନଙ୍କର ରହିଛି ଏବଂ ସରକାରଙ୍କର ଅନେକ ଯୋଜନା ରହିଛି, ସେ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ଅର୍ଥାତ୍ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚୁ, ଯାହାଫଳରେ କି ଚାଷୀମାନେ ମଧ୍ୟ ଉପକୃତ ହେବେ। ଆମେ ଏହା ହିଁ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ନିକଟରେ, କୃଷି ବିଭାଗ ଅଧିକାରୀଙ୍କ ନିକଟରେ, ଆମେ ଏହା ହିଁ ଆଲୋଚନା କରୁଛୁ। ତେବେ ବର୍ତ୍ତମାନ ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।